ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, କାରଣ ତୁହାକୁ ତୁହା ବର୍ଷା ହେଉଛି ଏବଂ ପବନ ମଧ୍ୟ ରହିଛି ତା ସହିତ। ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଦେଖିବେ ତାହେଲେ ଧୀରେ ଧୀରେ ବର୍ତ୍ତମାନ ପବନର ବେଗ କମୁଛି, ଯାହା ଅନୁମାନ କରାଯାଉଛି ଯେ ଆଉ ପାଖାପାଖି ଘଣ୍ଟାରୁ 2 ଘଣ୍ଟା ଲାଗିବ ଏହି ବେଗ ଧୀରେ ଧୀରେ କମିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳର ଯେଉଁ ଅଞ୍ଚଳ ସବୁ ରହିଛି, ଯେଉଁ ଅଞ୍ଚଳ ସବୁ ରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇଥିଲେ ଏବଂ ଯେଉଁ ଜାଗାରେ ସ୍କୁଲ ଘର ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ସେହି ଜାଗାଗୁଡ଼ିକରେ କ'ଣ କ୍ଷୟକ୍ଷତି ହେଇଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆକଳନ କରିବ ପ୍ରଶାସନ। କିନ୍ତୁ ଯେଉଁମାନେ ବିଶେଷ କରିକି ସେହି ଅଞ୍ଚଳରୁ ଆସି ସ୍କୁଲ ଘରେ ଥିଲେ ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତରେ ରହିଥିବେ ବୋଲି ଆମର ଆଶା ଅଛି। ଏବଂ ଯେଉଁ ଘରଗୁଡ଼ିକ ରହିଛି ତାହା କ'ଣ କ୍ଷୟକ୍ଷତି ହେଇଛି ତାହା ତ ବର୍ତ୍ତମାନ ପ୍ରଶାସନ ଆକଳନ କରିବ। କିନ୍ତୁ ଯାହା କୁହାଯାଉଥିଲା, ଯେଉଁ ଆକଳନ କରାଯାଉଥିଲା ଯେ 100ରୁ 120 କିଲୋମିଟର ସ୍ପିଡ୍ରେ ପବନ ବହିବ, ତାହା ମଧ୍ୟ ଗୋଟେ ପ୍ରକାର ସତ ହୋଇଛି। ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯଦି ଆପଣ ଦେଖିବେ ତାହେଲେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଧୀରେ ଧୀରେ ଚାନ୍ଦବାଲି ଅଞ୍ଚଳରେ ଯଦି ଆମେ କହିବା ତାହେଲେ ପବନର ବେଗ କମୁଛି। ହୁଏତ ଆଉ ଅପେକ୍ଷା କରାଯାଇପାରେ ଯେ ଆଉ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଅପସରିଯିବ ଏହି ବାତ୍ୟା। କିନ୍ତୁ ଯାହା ଆପଣ କହୁଥିଲେ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରାତିରୁ ଯେଉଁ ଆରମ୍ଭ ହୋଇଥିଲା, ତୁହାକୁ ତୁହା ବର୍ଷା ହୋଇଥିଲା ଏବଂ ପବନ ମଧ୍ୟ ହୋଇଥିଲା। ଆପଣ ଯାହା କହୁଥିଲେ ଯେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି ଚାନ୍ଦବାଲିରେ ସବୁଠୁ ଅଧିକ ବର୍ଷା ହୋଇଛି, କାରଣ ବର୍ଷାର ପରିମାଣ ଚାନ୍ଦବାଲିରେ ଅଧିକା ହୋଇଛି। ବର୍ଷାର ଯେଉଁ ଗ୍ୟାପ୍ ରହିଛି ଆପଣ ଯଦି ଦେଖିବେ ତାହେଲେ 10 ମିନିଟ୍ ଭିତରେ ଗତକାଲି ଥିଲା ଗ୍ୟାପ୍, କିନ୍ତୁ ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା ସେତେବେଳେ ସେ ଗ୍ୟାପ୍ଟି କମିଗଲା, ଅର୍ଥାତ୍ ବର୍ଷା ଲାଗି ରହିଲା ଘଣ୍ଟେ 1.5 ଘଣ୍ଟା ପ୍ରଭାବ ନିଶ୍ଚିତ ରହିବ। ଯେତେବେଳେ ଗତକାଲି ରାତିରେ ବର୍ଷାର ପରିମାଣ ମଧ୍ୟ ଅଧିକ ଥିଲା ଏବଂ ପବନର ପରିମାଣ ମଧ୍ୟ ଅଧିକ ଥିଲା, ଏବଂ ପବନ ଯେଉଁ ହେଉଥିଲା ତାହା ବର୍ଷା ସହିତ ମିଶିକି ହେବା ଫଳରେ ଗୋଟେ ପ୍ରକାର ଆମେ କହିପାରିବା ଯେ ରାସ୍ତାଘାଟ ପୁରା କିଛି କୌଣସି ପ୍ରକାର ଦୃଶ୍ୟମାନ ହେଉନଥିଲା। କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଧୀରେ ଧୀରେ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହେଉଛି, ସ୍ଥିତିର ସୁଧାର ଆସୁଛି, ଯେଉଁ ପବନ ଥିଲା ସେ ପବନର ବେଗ କମିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଚାନ୍ଦବାଲିରେ ସବୁଠୁ ଅଧିକା ବର୍ଷା ହୋଇଛି, କାରଣ ଯେଉଁ ବର୍ଷାର ପରିମାଣ କେବଳ ଚାନ୍ଦବାଲିରେ ଅଧିକା ହୋଇଛି। ଏବଂ ଯାହା ମଧ୍ୟ ମୁଁ କହୁଥିଲି ଗତକାଲି ଯେଉଁଭଳି ସ୍ଥିତି ଥିଲା, ବର୍ଷା ହେଉଥିଲା କିନ୍ତୁ ଝିପ୍ଝିପ୍ ବର୍ଷା ହେଉଥିଲା ଏବଂ ଯେଉଁ ଗ୍ୟାପ୍ ରହୁଥିଲା 10ରୁ 15 ମିନିଟ୍ ଗ୍ୟାପ୍ ହୋଇକି ବର୍ଷା ହେଉଥିଲା, ତାହା ମଧ୍ୟ ଗତକାଲି ମଧ୍ୟ ସେକେଣ୍ଡ ସର୍ବାଧିକ ଥିଲା। କିନ୍ତୁ ଏଇ ରାତି ଲ୍ୟାଣ୍ଡଫଲ୍ ବେଳେ ବର୍ଷା ସର୍ବାଧିକ ଚାନ୍ଦବାଲିରେ ହୋଇଛି, ଏବଂ ଯେଉଁ ଗ୍ୟାପ୍ ରହିଥିଲା ସେ ଗ୍ୟାପ୍ ନଥିଲା, କାରଣ ଲଗାତାର ବର୍ଷା ଲାଗି ରହିଥିଲା, ପବନ ମଧ୍ୟ ହେଉଥିଲା, ତା ସହ ବର୍ଷା ମଧ୍ୟ ହେଉଥିଲା। କିନ୍ତୁ ଚାନ୍ଦବାଲି ଯାହା ଆମ କହୁଥିଲେ ଯେହେତୁ ଧାମରା ଏବଂ ଭିତରକନିକା ପାଖାପାଖି ଚାନ୍ଦବାଲି ରହିଛି, ତ ତାର ସିଧାସଳଖ ପ୍ରଭାବ ଯେଉଁଠି ଲ୍ୟାଣ୍ଡଫଲ୍ ହେଉଥିଲା ତାର ସିଧାସଳଖ ପ୍ରଭାବ ପଡ଼ିଛି ଚାନ୍ଦବାଲି ଉପରେ। ଏବଂ ଚାନ୍ଦବାଲି କଥା ଯଦି ଆମେ କହିବା ତାହେଲେ ପ୍ରଶାସନ ତରଫରୁ ଆମେ ମଧ୍ୟ କାଲି ଦେଖୁଥିଲୁ ଯେ ରାତିରେ ପୋଲିସର ପେଟ୍ରୋଲିଂ ମଧ୍ୟ ଥିଲା। ପୋଲିସ ପ୍ରଶାସନ ତରଫରୁ ଗତକାଲି ମଧ୍ୟ ସେହିଭଳି ସୂଚନା ଦିଆଯାଇଥିଲା, ଯେହେତୁ ରାତିରେ ଲ୍ୟାଣ୍ଡଫଲ୍ କରିବାର ଅଛି ବାତ୍ୟା, ଏବଂ ତାକୁ ଦେଖି କୌଣସି ଲୋକ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମାଇକ୍ ଦ୍ୱାରା ପ୍ରଚାର କରାଯାଇଥିଲା। ଏବଂ ଆଜି ସକାଳେ ଯେହେତୁ ଭୋର ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେଲାଣି, ତ ଆମେ ଆଶା କରିବା ଯେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବାହାରକୁ ବାହାରିବେ ଏବଂ କ'ଣ କ୍ଷତି ହୋଇଛି, କେଉଁ ଜାଗାରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି ତାହା ଦେଖିବାକୁ ବାହାରିବେ। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ 100ରୁ 120 କିଲୋମିଟର ବେଗରେ ପବନ ଥିଲା, ନିଶ୍ଚିତ ଭାବରେ କୌଣସି ଜାଗାରେ କ୍ଷୟକ୍ଷତି ହୋଇଥିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ଆକଳନ କରାଯିବ। ଯେଉଁ ସାଧାରଣ ଲୋକଙ୍କ କଥା କହୁଥିଲେ ତାହେଲେ ସାଧାରଣ ଲୋକଙ୍କର ବର୍ତ୍ତମାନ ଯାତାୟତ ହୋଇନାହିଁ, କୌଣସି ଲୋକ ପ୍ରାୟ ଘରୁ ବାହାରି ନାହାନ୍ତି ଏହି ପାଗରେ। ଏବଂ ଧୀରେ ଧୀରେ ଯେତେବେଳେ ବର୍ଷା କମିବ ଏବଂ ପବନ କମିବ ସେତେବେଳେ ସାଧାରଣ ଲୋକେ ବାହାରକୁ ବାହାରିବେ ଏବଂ ତାପରେ ଜଣାପଡ଼ିବ ପ୍ରକୃତରେ କେଉଁ ଜାଗାରେ କେତେ କ୍ଷୟକ୍ଷତି ହୋଇଛି ନା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରାତି ତମାମ ଚାନ୍ଦବାଲି ଅଞ୍ଚଳରେ ଯେଉଁ ବର୍ଷା ଏବଂ ଯେଉଁ ପବନ ଲାଗି ରହିଥିଲା, ନିଶ୍ଚିତ ଭାବେ ଆମେ ଅନୁମାନ କରୁଛୁ ଯେ କିଛି ପରିମାଣରେ କ୍ଷୟକ୍ଷତି ହୋଇଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ତ୍ତମାନ ଲୋକମାନେ ଘରୁ ବାହାରି ନାହାନ୍ତି ଏବଂ ଯେହେତୁ ଭୋର ସମୟ ହୋଇଛି, ସକାଳେ ସମ୍ପୂର୍ଣ୍ଣ ଭାବରେ ସକାଳ ହୋଇନାହିଁ, ତ ନିଶ୍ଚିତ ଭାବରେ ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ହୋଇଛି ତାହା ସମାପ୍ତ ହେଲା ପରେ ଯଦି ପବନର ବେଗ କମେ ତାହେଲେ ସାଧାରଣ ଲୋକ ବାହାରକୁ ବାହାରିବେ। ବର୍ତ୍ତମାନ ବି ସୁଦ୍ଧା ଆପଣ ଦେଖୁଛନ୍ତି ଯାହା ଚିତ୍ର ଯେ ବର୍ତ୍ତମାନ ସୁଦ୍ଧା ବି ବର୍ଷା ଲାଗି ରହିଛି ଚାନ୍ଦବାଲିରେ, କାରଣ ଚାନ୍ଦବାଲି କଥା ଯାହା ଆପଣ କହୁଥିଲେ ଯେ ଚାନ୍ଦବାଲିରେ ସବୁଠୁ ଅଧିକା ବର୍ଷା ରେକର୍ଡ କରାଯାଇଛି।